ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଯଦି ରାସନ କାର୍ଡ଼ରେ ନାମ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିନିଅନ୍ତୁ। ସରକାରୀ ଡିଲରଙ୍କ ମାଧ୍ୟମରେ ରାସନ କାର୍ଡ଼ଧାରୀଙ୍କୁ ମାଗଣାରେ ରାସନ ସାମଗ୍ରୀ ଯୋଗାଇ ଦିଆଯାଉଛି। ରାସନ କାର୍ଡ଼ଧାରୀଙ୍କୁ ଚାଉଳ, ଗହମ, ଚିନି, କିରୋସିନ, ତେଲ ଆଦି ସାମଗ୍ରୀ ଯୋଗାଇ ଦିଆଯାଉଛି। ବର୍ତ୍ତମାନ ଏଥିପାଇଁ ନୂତନ ପଞ୍ଜୀକରଣ ଆରମ୍ଭ ହୋଇଛି। କିଭଳି ରାସନ କାର୍ଡ଼ରେ ନିଜ ନାମ ଯୋଡ଼ିବେ ତାହାକୁ ନେଇ ସ୍ୱତନ୍ତ୍ର ନିୟମ ରହିଛି। ରାଜ୍ୟ ସରକାରଙ୍କ ଦ୍ୱାରା ରାଜ୍ୟବାସୀଙ୍କ ପାଇଁ ସେମାନଙ୍କ ଆୟ ଅନୁଯାୟୀ ତିନି ପ୍ରକାରର ରାସନ କାର୍ଡ଼ ଯୋଗାଇ ଦିଆଯାଉଛି। ତାହା ହେଉଛି BPL, APL ଅନ୍ତୋଦୟ ରାସନ କାର୍ଡ଼ଧାରୀଙ୍କୁ ଏହି ଯୋଜନାର ଲାଭ ମିଳୁଛି। ଏହି ଲିଷ୍ଟରେ ଆପଣ ନିଜ ନାମ ଯୋଡ଼ିପାରିବେ। ଯଦି ଆପଣ ପୂର୍ବରୁ ଆବେଦନ କରିଥିଲେ ଓ ଏଯାଏଁ ଆପଣଙ୍କ ନାମ ରାସନ କାର୍ଡ଼ ଲିଷ୍ଟରେ ଯୋଡ଼ି ହୋଇନାହିଁ ତେବେ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ରାସନ କାର୍ଡ଼ରେ ନାମ ଯୋଡ଼ିବାକୁ ପୁନଃ ପଞ୍ଜୀକରଣ ଆରମ୍ଭ ହେବାକୁ ଯାଉଛି। ଏପ୍ରିଲ 1 ତାରିଖ ରାସନ କାର୍ଡ଼ ପାଇଁ ପଞ୍ଜୀକରଣ ଆରମ୍ଭ ହେବାକୁ ନେଇ ସୂଚନା ରହିଛି।